ଟ୍ରେନିଂ ଦେବା ପାଇଁ ଆସୁଛନ୍ତି ଚେୟାରମ୍ୟାନ ଷ୍ଟାର ମିଷ୍ଟର କୋରାମଣି ଡାକୁଆ ସାର। ଗୁଡ୍ ଇଭିନିଂ ସାର୍, ମୋତେ ଆଜି ଯେଉଁ ଦୁଇଟା ମାନେ ଦୁଇଟା ପ୍ରଡ଼କ୍ଟ ବିଷୟରେ କହିଛନ୍ତି, ସେ ପ୍ରଡ଼କ୍ଟ ମୁଁ ନିଜେ ଅଙ୍ଗ ନିଭେଇଛି। ଦେଖନ୍ତୁ, ମୋତେ ଦିଆହେଇଛି ଡେଲି ଡାଏଟ୍ ଉପରେ। ଡେଲି ଡାଏଟ୍, ଡେଲି ଡାଏଟ୍ର ଅର୍ଥ ଅର୍ଥରୁ ଏକା ବେଳେ ଆପଣ ବୁଝିଯାଆନ୍ତୁ ଯେ ପ୍ରତ୍ୟେକ ଦିନ ଖାଦ୍ୟ ଏହା। କାହିଁକି ଆମ ଭାରତରେ ସିଡିଏସ୍ ରିପୋର୍ଟ ଅନୁସାରେ ପ୍ରାୟ 70% ପୁରୁଷମାନଙ୍କୁ କୁପୋଷଣର ଶିକାର ହେଉଛନ୍ତି, ପୁଣି 80% ଲେଡ଼ିଜ୍ ସେମାନେ ମଧ୍ୟ କୁପୋଷଣର ଶିକାର ହେଉଛନ୍ତି। କାହିଁକି ନା, ଆମ ଖାଦ୍ୟପେୟରେ ବହୁତ କିଛି ଯେଉଁ ଆମକୁ ଦରକାର ଥିବା ନ୍ୟୁଟ୍ରିସନ ଗୁଡ଼ିକ ଆମକୁ ଅଭାବ ହୋଇଯାଏ, ଯାହାଫଳରେ କୁପୋଷଣର ଶିକାର ହେଉଛନ୍ତି। ଯଦି ଏଇଟା ନେବା ଦ୍ୱାରା କ'ଣ ହେଉଛି ନା, ଆପଣଙ୍କର ଶରୀରରେ ମାନେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ ଏମିତି ଭାବରେ ଭରିଦେବ ଯେ ଯେ ଆପଣଙ୍କୁ କୌଣସି ମାନେ ଡଲନେସ୍ ବା ଲେଜିନେସ୍ ଫିଲ୍ କରାଇଦେବନି। ସୁପର ଚାର୍ଜିଂ ଏ ଡେ, ଅର୍ଥାତ୍ ଇଏ ଖାଇଦେଲା ମାନେ ୟୁଜ୍ କଲା କ୍ଷଣି ଦିନକୁ 2 ଥର ଆର ସୁପର ଚାର୍ଜିଂ, ପୁରା ଚାର୍ଜିଂ ହେଇଯିବେ ଆପଣ ମାଇଣ୍ଡଲି, ଫିଜିକାଲି ଆଉ ମେଣ୍ଟାଲି। ଏତେ ବଢ଼ିଆ ଭାବରେ ଆପଣ ଦେଇପାରିବେ। ଏଥିରେ କୋକ୍ୟୁଟେନ୍ ବି ଅଛି, ତା ସହିତ ଏଥିରେ ବହୁତ ଗୁଡ଼ିଏ ଇନଗ୍ରେଡିଏଣ୍ଟ ରହିଛି। ସେ ଇନଗ୍ରେଡିଏଣ୍ଟ ଗୁଡ଼ିକ ମୁଁ ଫାର୍ଷ୍ଟରେ କହିଦେଉଛି, ଯେଉଁଟାକି ହରିଡ଼ା ଅଛି, ଯେଉଁ ହରିଡ଼ା, ଏଲୋଭେରା, ପୁଣି ସ୍ଵର୍ଣ୍ଣଭସ୍ମ, ମୁକ୍ତାପିଷ୍ଟି ଆଉ ଅଶ୍ୱଗନ୍ଧା, ଆଉ ମାନେ ମୁଲେଠି, ସ୍ପିରୁଲିନା, ମନ୍ଦକର୍ପୂର୍ଣ୍ଣି, ବ୍ରହ୍ମି, ଗ୍ରୀନ୍ କଫି, ଗୋଖରୁ, ଶତାବରୀ, ଅମଳା, ସଫେଦ ମୁସଲି, କଞ୍ଚ, ପାଲକ ଏକ୍ସଟ୍ରାକ୍ଟ, ଏ ସବୁଯାକ ପ୍ରଡ଼କ୍ଟ, ଗଜର ଏକ୍ସଟ୍ରାକ୍ଟ ମଧ୍ୟ ଆଉ ଏସର୍ ଭସ୍ମ ମଧ୍ୟ ଆ ଭିତରେ ଅଛି। ଦେଖନ୍ତୁ, ମାନେ ଗୋଟେ ଡେଲି ଡାଏଟ୍ ମାନେ ଯଦି ମାନେ ଯଦି ଜଣେ ବ୍ୟକ୍ତି ବ୍ୟବହାର କଲା ତାହେଲେ ତାକୁ କ'ଣ କ'ଣ ଫାଇଦା ହେବ, ଏ ଜିନିଷଟା ଆପଣ ଯଦି ଜାଣିଦେବେ ତାହେଲେ ଆପଣ କାହିଁକି ନେବେ ସେ ବିଷୟରେ ମୁଁ କହିଦେଇପାରିବି। ସେମିତି କହିବାକୁ ଗଲେ ହରିଡ଼ା ଅଛି, ଯେଉଁଟାକି ହରିଡ଼ା କି ଆପଣ ଦେଖନ୍ତୁ, ଆ ପଛପଟେ ବି ଲେଖା ହେଇଛି ହରିଡ଼ା କି, ଯେଉଁଟାକି ହରଡ଼, ଏଇଟା କ'ଣ କାମ କରେ ନା, ଆମର ଡାଇଜେସନକୁ, ଗ୍ୟାଷ୍ଟ୍ରିକକୁ ଭଲ କରିବ, ତାର ସହିତ ଲଙ୍ଗସ ଇନଫେକ୍ସନ ମଧ୍ୟ ଆମର ଇମ୍ପ୍ରୁଭ କରିବ, ଓବେସିଟିକୁ ଲେବଲଟାକୁ ଲୋୱରକୁ ଆଣିବ, ଇମ୍ପୋର୍ଟାନ୍ସ ମାନେ କେଉଁଟା କଫ ଆଉ ଆସ୍ତମା ଆଉ ଆଖିକୁ ଦେଖାଯିବା, ଏ ହରିଡ଼ା ହେଉଛି ବହୁତ କାମିକାର ଜିନିଷଟା। ଆଉ ଯାହାର ଯାହାର ୟୁରିନାରୀ ଟ୍ରାକ୍ ଇନଫେକ୍ସନ ହେଉଛି, ସେ ୟୁରିନାରୀ ଟ୍ରାକ୍ ଇନଫେକ୍ସନ ପାଇଁ ମଧ୍ୟ ହରିଡ଼ା ବହୁତ, ଆଉ ହେୟର ଆଉ ସ୍କିନକୁ ମଧ୍ୟ ହରିଡ଼ା ଭଲ କରିପାରିବ। ଆଉ ଏଲୋଭେରା ବିଷୟରେ ତ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଏଲୋଭେରା ଆମର ଡିଟକ୍ସିଫାଇ ପାଇଁ ବୋଲିକରି ବେଷ୍ଟ ଜିନିଷ ଆ ଭିତରେ ମଧ୍ୟ ପଡ଼ିଛି। ଆଉ ଏଇଟା କ'ଣ ହେଉଛି ନା, ସ୍ଵର୍ଣ୍ଣଭସ୍ମ ଆ ଭିତରେ ଅଛି, ଯେଉଁଟାକି ଆସ୍ତମା ଆଉ ରୁମାଟାଇଡ୍ ଅର୍ଥରାଇଟିସ୍, ଡାଇବେଟିସ୍, ନର୍ଭସ୍ ପ୍ରୋବ୍ଲେମ୍, ଏ ସ୍ପର୍ମ କାଉଣ୍ଟ, ଏ ସବୁଯାକ ବଢ଼େଇବା ପାଇଁ ବୋଲିକି ସ୍ଵର୍ଣ୍ଣଭସ୍ମ ବି ଅଛି। ମୁକ୍ତାପିଷ୍ଟି ଯେଉଁଟାକି ଆର ତାସିର ଯେଉଁଟା କହନ୍ତି, ଇଏ ହେଉଛି ମାନେ କୁଲିଂ ପ୍ରପର୍ଟିଜଟା, ଆଉ ଏଇଟା ହେଉଛି ପିତ୍ତ ଦୋଷରେ ଇଏ ଆମକୁ ସାହାଯ୍ୟ କରୁଛି, ଯାହାର ପିତ୍ତ ଥିବ ନା ତାକୁ ଲେବଲଟା କମେଇ କମେଇ ଆଣିବେ। ଆଉ ଅଶ୍ୱଗନ୍ଧା, ଅଶ୍ୱଗନ୍ଧା କ'ଣ କରେ ନା, ଆମର ଏଙ୍ଗଜାଇଟି ମାନେ ବେଚେନ ହେଇକି ରହିଥିବା, ଷ୍ଟ୍ରେସ୍ ହେଇକି ଥିବା, ସେ ସମୟରେ ଇଏ ଅଶ୍ୱଗନ୍ଧାଟା ଆମକୁ ବହୁତ ସାହାଯ୍ୟ କରିବ। ଆଉ ଆମର ଟେଷ୍ଟୋଷ୍ଟେରୋନ୍ ଲେବଲ, ପୁରୁଷମାନଙ୍କ ଟେଷ୍ଟୋଷ୍ଟେରୋନ୍ ଲେବଲଟାକୁ ମଧ୍ୟ ଇଏ ବଢ଼େଇ ବଢ଼େଇ ନେବ। ମାନେ ଦେଖନ୍ତୁ, ଡେଲି ଡାଏଟ୍ରେ କେତେ ଫାଇଦା, ଜଣେ ଯଦି କହିବ ମୁଁ କାହିଁକି ଡେଲି ଡାଏଟ୍ ଖାଇବି ବୋଲେ, ଏଗୁଡ଼ାକ ହେଉଛି ତାର କାରଣ। ଏମିତି ନାହିଁ ଆଜି ଖାଇଦେବି ବାସ କାଲିକି ମଧ୍ୟ ରିଜଲ୍ଟ ପାଇବି, ସେମିତି ନୁହଁ, ଏଇଟା ତ ଡେଲି ଖାଦ୍ୟର ନା, ଡେଲି ଡାଏଟ୍, ଏଇଟା ଡେଲି ଯଦି ଜଣେ ନେବ ତାର କ'ଣ କ'ଣ ଫାଇଦା ହେବ। ଦେଖନ୍ତୁ, ମୁଲେଠି ମଧ୍ୟ ଆଥରେ ଅଛି, ମୁଲେଠି ସାଧାରଣତଃ କାହାର କାମରେ ଆସେ, ସେ ହେଉଛି ଲିଭର ଉପରେ, ଦେଖନ୍ତୁ ଯାହାର ଫ୍ୟାଟି ଲିଭର ହେଇଯାଉଥିବ ସେ ଏଇଟାକୁ ଖାଇପାରିବ ଆରାମସେ।
ଫ୍ୟାଟି ଲିଭର ନାଇଁ କି, ଯେମିତି ହେପାଟାଇଟିସ ହେଇଛି, କାହାକୁ ଜଣ୍ଡିସ ହେଇଛି, ଇଏ ଡେଲି ଡାଇଟ ଏଇଟା ଆମର ମାନେ ନିଶ୍ଚୟ ୟୁଜ୍ କରିପାରିବ, କାହିଁକି ନା ମୁଲିଠିଆ ଭିତରେ ଅଛି। ଆଉ ସ୍ପିରୁଲିନା ଯାହା କହନ୍ତି, ସ୍ପିରୁଲିନା ତ ଆମର ଗୋଟେ ସୁପର ଫୁଡ଼, କାଲି ସାର୍ ତ ବଢ଼ିଆ ଭାବରେ ବୁଝେଇ ଦେଇଛନ୍ତି, ଯେଉଁଟାକି ପ୍ରୋଟିନ, ନ୍ୟୁଟ୍ରିସନ, ଗୋଟେ ଆଣ୍ଟି ଅକ୍ସିଡେଣ୍ଟ, ବିପି କଣ୍ଟ୍ରୋଲ, ଆଣ୍ଟି କ୍ୟାନ୍ସର, ଆଣ୍ଟି ହେୟାରଫଲ, ଏ ସବୁ ଯାକ ଆମେ ଆ ଭିତରେ ଆମେ ପାଇପାରିବା ଏଇ ଡେଲି ଡାଏଟ ମାଧ୍ୟମରେ। ସ୍ପିରୁଲିନା ଯେଉଁଟାକି ମନ୍ଦୁକା ପଡ଼ନି, ଯେଉଁଟାକି ଭେରିକୋସ ଭେନ, ଯାହା ଯାହାର ଭେରିକୋସ ଭେନ ହେଇଥାଉଛି, ସେମାନେ ଯଦି ଡେଲି ଡାଏଟ୍ ଖାଇବେ ତାହେଲେ ତାଙ୍କର ଅଲସର ବି ହେବନି, ଆଉ ଭେରିକୋସ ଭେନରେ ବ୍ଲଡ଼ଟା ବି ଅପର ଲେବଲକୁ ଯାଇପାରିବ, ଖରାପ ବ୍ଲଡ଼ ମଧ୍ୟ ବାହାର କରିପାରିବ, ପୁଣି ଏକ୍ଜିମା ସୋରାସିସ ଯାହାର ଯାହାର ହେଇଥାଉଛି, ଇଏ ଡେଲି ଡାଏଟ୍ ମଧ୍ୟ ବଢ଼ିଆ ଭାବରେ ବି ୟୁଜ୍ କରିପାରିବେ। ତାପରେ ବ୍ରହ୍ମି ବି ଅଛି ଆ ଭିତରେ, ଏଜ୍ ରିଲେଟ ମାନେ ଯେଉଁଟାକି ଏଜ୍ ରିଲେଟେଡ୍, ଯେଉଁଟାକି ଯାହାକୁ ମାନେ ମେମୋରି ଯେଉଁଟାକି କଣ୍ଟ୍ରୋଲ ହୋଇ ଆସୁପାରୁନି, ସେଥିପାଇଁ ଏଇଟା ମଧ୍ୟ ବ୍ରହ୍ମିଟା ନେଇପାରିବା। ଏଇଟାର ତାସିର ହେଉଛି ଥଣ୍ଡା, ମାନେ ଥଣ୍ଡା ଏଇଟା ଆର ଯେଉଁଟା ଯାହାକୁ ପିତ୍ତଶୋଥ ଥିବ ତାକୁ ବହୁତ ବଢ଼ିଆ କାମରେ ଦେବ। ଆଉ ଗ୍ରୀନ୍ କଫି ଆ ଭିତରେ ଅଛି, ଦେଖନ୍ତୁ ଗ୍ରୀନ୍ କଫି, ଗ୍ରୀନ୍ କଫିରେ କ'ଣ କରିବ ନା ଆମର ମାନେ ବ୍ଲଡ୍ ସୁଗରଟାକୁ ଆମକୁ ଲେବଲଟାକୁ ଡାଉନ୍ କରି ଆଣିବ, ପୁଣି କ'ଣ କରିବ ନା ଫ୍ୟାଟ୍ଟାକୁ ରିମୁଭ୍ କରିବ, ବ୍ଲକେଜ୍ ଯେତିକି କରୁଛି ନା ଗ୍ରୀନ୍ କଫି କ'ଣ କରିବ ସେ ସବୁ ଯାକ ଫ୍ୟାଟ୍ଟାକୁ ରିମୁଭ୍ କରିକି ନେଉଛି। ଆ ଭିତରେ ଆଉ ଗୋଟେ ବହୁତ ବଢ଼ିଆ ତତ୍ତ୍ୱଟି ପଡ଼ିଛି, ସିଏ ହେଉଛି ଗୋଖରୁ। ଗୋଖରୁ ହେଉଛି ଲୋୱର ୱାଟର ମାନେ ୱାଟର ଲେବଲଟାକୁ ଆମକୁ ରିଟେନସନ୍ କରିବ, ଆଉ ମାନେ ଲେଡିସ୍ ମାନଙ୍କର ମେନ୍ସୁରେସନ୍ ଆଉ ପାଇଲ୍ସ ଆଉ ଆଇସ୍କୁ ମଧ୍ୟ, କିଡ଼ନୀକୁ ମଧ୍ୟ ବହୁତ ବଢ଼ିଆ ଭାବେ ଗୋଖରୁ ଏ କାମ କରୁଛି। ଶତାବରୀ, ଶତାବରୀର ମାନେ କହିବାକୁ ଗଲେ ମାନେ କାହା ପାଇଁ ନା ଶତାବରୀ ସାଧାରଣତଃ ପ୍ରେଗନେଣ୍ଟ ଓମେନଙ୍କ ପାଇଁ ଆମେ ଏ ଡେଲି ଡାଏଟ୍ ଦେଇପାରିବା, କାରଣ ହେଉଛି ଶତାବରୀ ହେଉଛି ମିଲ୍କ ପ୍ରଡକ୍ସନରେ ଇଏ ସାହାଯ୍ୟ କରୁଛି, ତେଣୁକରି ଶତାବରୀ ମାନେ ପ୍ରେଗନେଣ୍ଟ ଓମେନଙ୍କୁ ବା ମିଲ୍କ ବ୍ରେଷ୍ଟ ମାନେ ମିଲ୍କ ପ୍ରଡକ୍ସନ ପାଇଁ ବୋଲିକରି ଆମେ ଦେଇପାରିବା। ଅମ୍ଳା ବିଷୟରେ ତ ସାର୍ ତ ବହୁତ ବଢ଼ିଆ ଭାବେ କାଲି ବୁଝେଇ ଦେଇଛନ୍ତି, ସେ ଅମ୍ଳା ହେଉଛି ସାଧାରଣତଃ ଡିମେନ୍ସିଆ କାଲି କହିଥିଲେ, ଅଲଜାଇମର ଯେଉଁଟାକି ମନେ ରହୁନି, ଆଣ୍ଟି ଅକ୍ସିଡେଣ୍ଟ ଅଛି, ଆଣ୍ଟି ଇନ୍ଫ୍ଲାମେସନ ଯାହାର ଫୁଲିବା, ଫୁଲିବା ଅର୍ଥ ପଦାରେ ଫୁଲିବା, ଏଇଟା ବଡ଼ କଥା ନାହିଁ, ଶରୀର ଭିତରେ ଶିରା ପ୍ରଶିରା ଯଦି ଫୁଲିଯାଏ ତାହେଲେ ସେଇଟାକୁ ମଧ୍ୟ ଇଏ କଣ୍ଟ୍ରୋଲକୁ ଆଣିବ। ଆଉ ଡାଇରେଟିକ ଲକ୍ସେଟିଭ ଲିଭର ଟନିକ ମଧ୍ୟ, ଆଣ୍ଟି ଆଣ୍ଟିପାଇରେଟିକ ମଧ୍ୟ, ଏଇଟା ଗୋଟେ ଅମ୍ଳା, ଅମ୍ଳା ତ ବହୁତ ଗୋଟେ କାରିଗର ତ ତାର ଗୁଣ ଗୁଡ଼ିକ ବହୁତ ଅଧିକା, ଅର୍ଥାତ ସଫେଦ ମୁସଲି ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ କରେ, ସଫେଦ ମୁସଲି ଯିଏକି ମାନେ ଆମେ ଡାଇବେଟିକ ବ୍ଲକ ବାଲାକୁ ଆରାମସେ ଦେଇପାରିବା, ସଫେଦ ମୁସଲି ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ କରିବ, ତା ସହିତ ଟେଷ୍ଟୋଷ୍ଟେରୋନ ଲେବଲକୁ ବଢ଼ାଇବ, ଯେଉଁଟାକି ପୁରୁଷଙ୍କର ସ୍ପର୍ମ କାଉଣ୍ଟ ଏସବୁ ଯାକ ମଧ୍ୟ ଇଏ ବଢ଼ାଇବ। କହୁଛି କ'ଣ, ସିଏ ମଧ୍ୟ ଟେଷ୍ଟୋଷ୍ଟେରୋନ ଲେବଲକୁ ବଢ଼ାଇବ, ବୁଷ୍ଟର କରିବ, ଇରେକ୍ଟାଇଲ ଡିଫଙ୍କସନ ଆଉ ରିଭାଇଟାଲାଇଜର, ଇଏ ଯାହାର ଇରେକ୍ସନ ଠିକ ପ୍ରୋବ୍ଲେମ ଥାଇପାରେ, ଯେଉଁଟାକି ରିଭାଇଟାଲାଇଜର ଇଏ ମାନେ ମାନେ ଉନ୍ମାଦ ଶକ୍ତିଟା ଇଏ ବଢ଼େଇ ପାରିବ। କଉଁଚିଟା ପାଲକ ରେକ୍ସଟାଇଲ ଦେଖନ୍ତୁ, ପାଲକ ତ କ'ଣ କହନ୍ତିନି, ପାଲକ ତ ସମସ୍ତଙ୍କର ଜାଣିଥିବେ, ଆମେ ସବୁ ପାଲକ ବ୍ୟବହାର କରୁଛେ, ଇମ୍ପ୍ରୁଭ ମସଲ କ୍ୱାଲିଟି, ଷ୍ଟ୍ରେନ୍ଥେନ୍ କରିବ, ଆଡଲ୍ଟସ ମାନେ ଯେଉଁଟାକି ଓଭର ଏଜ୍ 50 ହେଇଥିବ ତାଙ୍କୁ ମଧ୍ୟ ଷ୍ଟ୍ରେନ୍ଥ ଆଣିବ, ଫିଜିକାଲ ଆଣ୍ଡ ଇମୋସନାଲ ଯେଉଁଟାକି ହେଲ୍ଥକୁ ମଧ୍ୟ ଇଏ ଆଣିପାରିବ, ଯେଉଁଟାକି ଭଲ କରିପାରିବ, ଯେଉଁଟାକି ପାଲକ। ତା ସହିତ ଆମ ମାନେ ସ୍କିନକୁ ମଧ୍ୟ ହାଇଡ୍ରେଟ କରିବ, ସ୍କିନକୁ ହାଇଡ୍ରେଟ କରିବ, ଫାଇନ୍ ଲାଇନ୍ ଯାହାର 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 ଆସିଯାଉଥିବ ମାନେ ଯେଉଁଟାକି ଲାଇନିଂ ଆସୁଥିବ ସେଇଟାକୁ ମଧ୍ୟ ସେ ଠିକ୍ କରିଦେଇପାରିବ, ପ୍ରିଭେଣ୍ଟ। ଆଉ କ୍ୟାନ୍ସରକୁ ମଧ୍ୟ ଇଏ ପାଲକ ମଧ୍ୟ ବହୁତ ବଢ଼ିଆ କାମ କରୁଛି, ଆଉ ବ୍ଲଡ଼ ସୁଗର ତ କରୁଛି, ବୋନ୍ରେ ମଧ୍ୟ ସେ କ୍ୟାଲସିୟମ ଶକ୍ତି ଭରପୁର ମାତ୍ରାରେ ମାନେ ସହଯୋଗ କରୁଛି, ଆଉ ଆଖି ପାଇଁ ମଧ୍ୟ ବହୁତ ବଡ଼, ବହୁତ ଭଲ। ଆଉ ନେକ୍ସଟ ହେଉଛି ଗଜର, ଗଜର ଏକ୍ସଟ୍ରାକ୍ଟ ଯେଉଁଟାକି ବେଲେନ୍ସ କରିବ କାହା ପାଇଁ ନା ସେ ସ୍କିନ ପାଇଁ, ଅଏଲି ସ୍କିନ ଯାହା ରହୁଥିବ, ଯାହାର ବହୁତ କ'ଣ ଯେ ସ୍କିନ ହେଇକିରି ଏକ୍ନି ହେଉଥିବ ମାନେ ବ୍ରଣ ହେଉଥିବ, ତାଙ୍କ ପାଇଁ ଏଇଟା ଏଇଟା ମଧ୍ୟ ବହୁତ ବଢ଼ିଆ, ଡେଲି ଖାଉଥିବା, ଆଉ ବୋନ୍କୁ ମଧ୍ୟ ଇଏ ଷ୍ଟ୍ରେନ୍ଥନ୍ ଦେବ। ୟା ସହିତ ଭସ୍ମ ଯେଉଁଟାକି ଜିଙ୍କ ଡେଫିସିଏନ୍ସିର ଇଏ କାମ, ଅର୍ଥାତ ମନେକର ଏସତ୍ ଭସ୍ମ ଯଦି ଜଣେ ନେଉଛି ତାହେଲେ ତାର ଜିଙ୍କର ଡେଫିସିଏନ୍ସି ରହିବ ନାହିଁ, ଏଇଟା ତାସିର ଥଣ୍ଡା। ଆଉ
କାନ ପାଇଁ ମଧ୍ୟ ଇନଫେକ୍ସନ ମଧ୍ୟ ବହୁତ ବଢ଼ିଆ କାମ କରେ। ଇଏ ହେଲା ଡେଲି ଡାଏଟ୍ର। ସେକେଣ୍ଡ ହେଉଛି ମୋତେ ଟାବଲେଟ୍ ଦିଆଯାଇଛି ଯେଉଁଟାକି ଟାବଲେଟ୍ ରସ, ସିଏ ହେଉଛି ସୁଗର ରସ ଆଣ୍ଡ ଟାବଲେଟ୍। ସୁଗର ବୋଲି ତ କ'ଣ କହନ୍ତି, ମାନେ ସୁଗର ରସ ଆଉ ଟାବଲେଟ୍, ଏ ତ ସବୁ ମୁଁ ନିଜେ ବ୍ୟବହାର କରିଛି ନା, ମୁଁ ସେ ନିଜେ ବ୍ୟବହାର କରିବାର ଫଳ ଆଜି ମୁଁ ଆପଣଙ୍କୁ କହୁଛି। ପ୍ରାୟ 7 ବର୍ଷ ତଳେ ମୁଁ ଏ ଜିନିଷ ସୁଗର ରସ ସୁଗର ଟାବଲେଟ୍ ମୁଁ କଣ୍ଟିନ୍ୟୁ ଖାଇବା, କିନ୍ତୁ ଯେତେବେଳେ 6 ମାସ କଣ୍ଟିନ୍ୟୁ ଖାଇଲି ତାପରେ ଏତେ ଲେବଲ କମିଗଲା ଯେ ଯେଉଁଟାକି ମୋତେ ଏଲୋପାଥି ମେଡିସିନ ଛାଡ଼ିବାକୁ ଆରମ୍ଭ କଲି। ହେଲେ ଏଇ ସୁଗର ରସ ସୁଗର ଟାବଲେଟ୍ ଏମିତି ଭାବରେ ଡିଜାଇନ୍ କରାଯାଇଛି ଯେ ପ୍ରତ୍ୟେକ ବ୍ୟକ୍ତିକୁ ଏଇଟା କେମିତି ଦରକାର ପଡ଼ୁଛି ଦେଖନ୍ତୁ। ତା ଭିତରେ କ'ଣ କ'ଣ ପଡ଼ିଛି, ଜାମୁନର ସିଡ୍ ପଡ଼ିଛି। ଜାମୁନ ମାନେ ଆମର ଯେଉଁ ଜାମୁକୋଳି, ଜାମୁକୋଳିର ମଞ୍ଜିର କ'ଣ ଯେ ତାର ସିଡ୍ସ ମଞ୍ଜି କୁଣ୍ଡ ତାର ଭିତରେ ପଡ଼ିଛି। ଇଏ କ'ଣ କରୁଛି ନା ମ୍ୟାନେଜ୍ କରୁଛି ଆମର ଫାଇବରଟାକୁ, ମ୍ୟାନେଜ୍ କରୁଛି କ'ଣ ଫାଇବର ଅଛି ଆ ଭିତରେ, ଇମ୍ୟୁନିଟି ଆମକୁ ବଢ଼ଉଛି। କିଏ ଜାମୁ, ଜାମୁନ କୋଳି ଯେଉଁଟାକି ଜାମୁକୋଳି ଯେଉଁଟାକି ମଞ୍ଜିଟା ତାର, ଆଉ ଭିଟାମିନ୍ ସି ଆ ଭିତରେ ଅଛି, ଫସ୍ଫରସ୍ ଅଛି, ମାଙ୍ଗାନିଜ୍ ଅଛି, ଫୋଲିକ୍ ଏସିଡ୍ ଅଛି। କେଉଁଟା ଅଛି ଜାମୁନ ସିଡ୍ରେ, ଯଦି କହନ୍ତି ଜଣେ ଜଣେ କହନ୍ତି ମୁଁ ଜାମୁକୋଳି ମଞ୍ଜି ଖାଉଛି, ହଁ ଖାଉଥିବେ ମନା କରୁନି, ଜାମୁକୋଳି ମଞ୍ଜିଟା ଆମର ସୁଗର ପାଇଁ ଭଲ, କିନ୍ତୁ ଆପଣ ସେ ଗୋଟେ ଜିନିଷ ଖାଇଲେ ନା, କିନ୍ତୁ ଏ ଟାବଲେଟ୍ରେ ବା ଏ ରସରେ ଆମର କେତେ ଜିନିଷ ପଡ଼ିଛି ଖାଲି ଦେଖନ୍ତୁ। ସେ ହେଉଛି ଜାମୁନ ପରେ କରେଲା, ଦେଖନ୍ତୁ କରେଲାରେ ଏଇଟା ପଲିପେପ୍ଟାଇଜ୍ ଆଣ୍ଟି ଡାଇବେଟିସ୍ ଏଇଟା ଭ୍ୟାକ୍ସିନ୍ ମାନେ ଭ୍ୟାକ୍ସିନ୍ ଆଇ ସି ଚରନ୍ତି ମାନେ ଯେଉଁଟାକି ଆଣ୍ଟିବାୟୋଟିକ୍ ଇଫେକ୍ଟ କରିବ, ଲୋୱର୍ ବ୍ଲଡ଼ ସୁଗରକୁ କୋଲ୍ଡ କରିବ, ଯେଉଁଟାକି ଭିଟାମିନ୍ B1 B2 B3 ଏସବୁ ତତ୍ତ୍ୱ ଗୁଡ଼ିକ ଆ ଭିତରେ ଅଛି, ଯେଉଁଟାକି କ୍ୟାନ୍ସରକୁ ମଧ୍ୟ ଇଏ କରେଲା ମଧ୍ୟ ମାନେ ଫାଇଟ୍ କରିପାରିବ। ଆ ଭିତରେ ଆଉ ଗୋଟେ ଜିନିଷ ବହୁତ ବଢ଼ିଆ ଜିନିଷଟି ଅଛି, ସେ ହେଉଛି ଗୁଡ଼ମାର। ଗୁଡ଼ମାର ହେଉଛି ଡାଇବେଟିକ୍ ଆଣ୍ଟି ଅକ୍ସିଡେଣ୍ଟ ଆଉ ଆଣ୍ଟି ଇନ୍ଫ୍ଲାମେସନ୍, ଇଟ୍ ଇଜ୍ ଆଲ୍ସୋ ଫର୍ ବର୍ନ ପୋଷ୍ଟ ମିଲ୍ ବ୍ଲଡ଼ ସୁଗର, ଅର୍ଥାତ ଯେଉଁମାନେ ମାନେ କହିବେ ଯେ ଖାଇଲା ପରେ ଆଜ୍ଞା ମୋର ମୋର ମାନେ କ'ଣ ସୁଗରଟା ବଢ଼ିଯାଉଛି, ଯେଉଁମାନେ କହୁଛନ୍ତି ଖାଇବା ପରେ ସୁଗରଟା ବଢ଼ିଯାଉଛି, ହେଲେ ଆମେ କ'ଣ କରିବା, ଖାଲି ଆମେ ତ ଖାଲି ପେଟରେ ଦେଇ ଦିଆ ହବନି, ଯେଉଁଟା ଯାହା ଖାଇବା ପରେ ଯେଉଁଟା ଯାହାକୁ ଦରକାର ସେ ଟାବଲେଟ୍ଟା ଏଇଟା ଆମେ ଆରାମସେ ଦେଇ ଦେଇପାରିବା। କାହିଁକି ନା ଖାଇବା ପରଟା ଲେବଲ୍ଟାକୁ ଇଏ ରିଟେନସନ୍ କରିବ। ଆକୁ କହନ୍ତି ମଧୁନାଶିନି ବୋଲି ନାଁଟା ବି ଆର କ'ଣ ଯେ ହିନ୍ଦୀର ୱାର୍ଡ଼ଟା ବି ଅଛି, ଆଉ ଇଏ ପେନକ୍ରିଆସ୍ ଫଙ୍କସନ୍ଟାକୁ ପୁରା ମଜବୁତ କରିବ, ଯେଉଁଟାକି ଇନ୍ସୁଲିନ୍ ସିକ୍ରେସନ୍ କରିବା ପାଇଁ, ଇଏ ହେଉଛି ଗୁଡ଼ମାରର। ସେକେଣ୍ଡ ହେଉଛି ସପ୍ତରଙ୍ଗୀ ବୋଲେ ଆର ଆଉ ଗୋଟେ ନାଁ ହେଉଛି କୁଟକି, ସପ୍ତରଙ୍ଗୀ ଯେଉଁଟାକି କହନ୍ତି, ସେ ସପ୍ତରଙ୍ଗୀ ୟୁଜ୍ଫୁଲ୍ ଇନ୍ ମାନେ ମାନେ କଫ ଦୋଷରେ ବହୁତ ବଢ଼ିଆ। କାହିଁକି ଦେଖନ୍ତୁ ଯାହାକୁ ଡାଇବେଟିସ୍ ହେଇଛି ତାକୁ କଫ ଦୋଷ ମଷ୍ଟ ଅଛି, ଆଉ ଏ କଫ ଦୋଷ ପାଇଁ ଆମ କୁଟକିଟା ବହୁତ ବଢ଼ିଆ କାମ କରିବ, ସପ୍ତରଙ୍ଗୀ ବୋଲିକି ସେଟା କହନ୍ତି। ମାନେ ସିଏ କଫ ଆଉ ବାତ ଏ ଦୁଇଟାକୁ ମଧ୍ୟ ଭଲ କରିବ ସିଏ, ଆଉ ଇଏ ଇଏ କ'ଣ କରିବ ନା ଏପିଟାଇଜର ମଧ୍ୟ ମାନେ ଭୋକର ଶକ୍ତିଟାକୁ ବଢ଼େଇବ, ଆଉ ଡାଇଜେସନ ମଧ୍ୟ କରିବ, ଆଉ ଯାହାର ଲିଭର ଏନଲାର୍ଜମେଣ୍ଟ ହେଇଯାଇଥିବ ଲିଭର, କାହିଁକି ନା ଏଲୋପାଥି ମେଡିସିନ ଖାଇକିରି ଅନ୍ୟ ଅନ୍ୟ ସବୁ ଜିନିଷ ଗୁଡ଼ା ଖାଇକିରି ଯେ ଲିଭରଟା ତାର ଏନଲାର୍ଜମେଣ୍ଟ ଯେଉଁ ହେଇଥିବ ନା, ଏ କୁଟକି ସପ୍ତମ କ'ଣ କରିବ ନା ତାଙ୍କୁ ସେ ଲିଭରଟାକୁ ସେ ପ୍ରୋଟେକ୍ଟ ଦେବ ଆଉ ନର୍ମାଲ ସାଇଜକୁ ଆସିବ। ଦେଖନ୍ତୁ କେମିତି ଆ ଭିତରେ ଇନଗ୍ରେଡିଏଣ୍ଟ ଗୋଟେ ପଡ଼ିଛି, ତା ସହିତ ଏଇଟା ଯଦି ଜଣେ ଖାଇବା ବୋଲେ ଆମର ଜଣ୍ଡିସ୍ ମଧ୍ୟ ଲେବଲ୍ଟାକୁ କମ୍ କରିବ, ଆଉ କନଷ୍ଟିପେସନ୍ ମଧ୍ୟ ଏ କମ୍ କରିବ, ସେ କନଷ୍ଟିପେସନକୁ ମଧ୍ୟ ଇଏ ସପ୍ତରଙ୍ଗୀ କୁଟକିଟା ସାହାଯ୍ୟ କରୁଛି। ଦେଖନ୍ତୁ ସପ୍ତରଙ୍ଗୀ କୁଟକି ପରେ ନିମ ଆସିଲା, ନିମ ଦେଖନ୍ତୁ ନିମ କ'ଣ କରେ, ଆପଣ ତ ନିମ ତ ୟୁଜ୍ କରୁଛନ୍ତି ସମସ୍ତେ, ନିମ ନିମ ବିଷୟରେ ବହୁତ କିଛି ଜାଣିଛନ୍ତି, ମାନେ କହିବାକୁ ଗଲେ ନିମ ଗୋଟେ ଆଣ୍ଟିବ୍ୟାକ୍ଟେରିଆଲ, ନିମ ଆଣ୍ଟିବ୍ୟାକ୍ଟେରିଆଲ ଆଉ ଆଣ୍ଟି ଡାଇବେଟିକ ହଁ, ଏଗୁଡ଼ାକ ନିମ ପାଇଁ ସାଧାରଣତଃ କୁହାଯାଏ, ସେ
ଏକନି ଯାହା ରହୁଥିବ ତାକୁ ମଧ୍ୟ ବହୁତ ବଢିଆ ଏରିଆ କାମ ଦେବ, କାହିଁକିନା ବ୍ଲଡ୍ ପ୍ୟୁରିଫାୟର ନା ଇଏ, ଆଉ ମାନେ ସୋରାସିସ୍ ପାଇଁ ମଧ୍ୟ ମଧ୍ୟ ବଢିଆ କାମ କରିବ, ସୋରାସିସ୍ ଯାହା ସ୍କିନ୍ ସୋରାସିସ୍ ଯାହାକୁ ହଉଥିବ, ଏକ୍ଜିମା ହେଇଥିବ, ଡିଟକ୍ସିଫିକେସନ୍ ପାଇଁ ବୋଲିକିରି ନିମଟା ହେଉଛି ଗୋଟେ ବେଷ୍ଟ ଜିନିଷ। ଆଉ ଡିଟକ୍ସିଫିକେସନ୍ ଯଦି ହେଇଗଲା, ଆମ ପେନକ୍ରିଆସର ଇନ୍ସୁଲିନ୍ ସିକ୍ରେସନ୍ ହେଇଗଲା, ତାହେଲେ ତ ଆମେ ତ ଡାଇବେଟିକ୍ ଫ୍ରି ହେଇଯିବା ବା ଡାଇବେଟିକ୍ ରିଭର୍ସ କରିଦେବା। ସେକେଣ୍ଡ ରହିଲା ବିଜୟ ସାର। ବିଜୟ ସାର କ'ଣ କରେ ନା, ରେଗୁଲେଟ ଆମର ଆମର ବ୍ଲଡ୍ ସୁଗର ଲେବଲଟାକୁ ମାନେ ରିଜେନେରେଟ୍ କରିଦିଏ, ଇନ୍ସୁଲିନ୍ ଇନ୍ସୁଲିନ୍କୁ ମାତ୍ରାଟାକୁ ବଢ଼େଇ ଦିଏ, ସେଲ୍କୁ ମାନେ ଇନ୍ସୁଲିନ୍ ମାନେ କ'ଣ ଯେ ପ୍ରକ୍ରିୟାଟାକୁ ବଢ଼େଇ ଦିଏ, ଇନ୍ସୁଲିନ୍ ବଢ଼େଇ ଦିଏ, ଯେଉଁଟାକି କାହିଁକି ନା ଆ ଭିତରେ ଫ୍ଲେଭୋନଏଡ୍ସ ଅଛି, ଯୋଉ ଫ୍ଲେଭୋନଏଡ୍ ଏସିଡ୍ ଅଛି, ଯୋଉ ଏସ୍କୋବରିସିସ୍ ଅଛି, ଆମର ମାନେ ଆମର ମାନେ ଆମର ଯୋଉ ଇନ୍ସୁଲିନ୍ ଲେବଲ୍ ବା ବ୍ଲଡ୍ ସର୍କୁଲେସନ୍କୁ ସିଏ ହାଇ କରିଦିଏ। ଆଣ୍ଟିଅକ୍ସିଡେଣ୍ଟ ଯାହାର ଅଛି, ଯେଉଁଟାକି ପୋଷ୍ଟ ମିଲ୍ ଯେଉଁମାନେ ଖାଇସାରିଲା ପରେ ସେଇଟା ଯେଉଁ କୁଟକି ଥିଲା, ବର୍ତ୍ତମାନ ବିଜୟ ସାର ମଧ୍ୟ ସେମ୍ ଅଛି ଯେ ଖାଇଲା ପରେ ଯାହାର ବ୍ଲଡ୍ ସୁଗର ଲେବଲଟା ଟିକେ ବଢ଼ିଯାଉଛି, ତାଙ୍କ ପାଇଁ ମଧ୍ୟ ଏଇ ଟାବଲେଟ୍ଟା ଆମେ ଖାଇବା ପରେ ମଧ୍ୟ ଆମେ ଦେଇପାରିବା। ଏତେ ଏତେ ବଢ଼ିଆ ଜିନିଷ, ଯେଉଁଟାକି ଅଁଳା, ଅଁଳା ବିଷୟରେ ତ କହିଥିଲି, ଯେଉଁଟାକି ଆମର ଆ ଭିତରେ ଥିଲା, କେଉଁଟା ଯେ ଡେଲି ଡାଏଟ୍ ଭିତରେ ଥିଲା, ଯେଉଁଟା ଅଲଜାଇମର ପାଇଁ ଆଣ୍ଟିଅକ୍ସିଡେଣ୍ଟ, ଇନ୍ଫ୍ଲାମେସନ, ଡାଇରୋଟିକ, ଲେକ୍ସାଟିଭ, ଏସବୁ ଜିନିଷ ଅମ୍ଳାରେ ଅଛି। ହଲଦି, ହଲଦି ବିଷୟରେ କ'ଣ କହୁଛି ନା, ଡେଫିସିଏନ୍ସି ଆମର ଯେଉଁଟା ଥାଉଛି ସିମ୍ପଟମ ଗୋଟେ ଡାଇବେଟିସର, ସେ ସବୁ ଯାକ ରିଡ୍ୟୁସ୍ କରିଦେଉଛି କିଏ, ହଲଦି। ଆଉ ହଲଦି ମାନେ ଯେଉଁଟାକି ପ୍ରି ଡାଇବେଟିକ, ଯେଉଁମାନେ ରୋଗ ହେବା ପୂର୍ବରୁ ଯେଉଁ ଲୋକ କହୁନାହାନ୍ତି ମୋତେ ରୋଗ ହେଇନି ମୋତେ କ'ଣ ଖାଇବି ମୁଁ, ସେମିତି ନାହିଁ, ରୋଗ ହେବା ପୂର୍ବରୁ ମଧ୍ୟ ଏ ହଲଦିଟା ଯଦି ଆମେ ୟୁଜ୍ କରିବା, ତାହେଲେ ମଧ୍ୟ ଟାଇପ୍ 2 ଡାଇବେଟିସ୍ ପାଇଁ ଗୋଟେ ବେଷ୍ଟ ଜିନିଷ। ଆଉ ଇନ୍ଫ୍ଲାମେଟୋରି ମଧ୍ୟ ଆଣ୍ଟିଅକ୍ସିଡେଣ୍ଟ। ଆଉ ନେକ୍ସଟ ଆମର ତା ଭିତରେ ରହିଛି ବେଲପତ୍ର। ବେଲପତ୍ର ସମସ୍ତେ ଜାଣିଛନ୍ତି, ବେଲପତ୍ର ଗୋଟେ ବହୁତ ଭଲ ଆମର ଡାଇବେଟିକ୍ ପାଇଁ ବୋଲି ଲୋକେ କହନ୍ତି। ମୁଁ ବେଲପତ୍ର ମୁଁ ଖାଉଛି ନା, ତୁଳସୀ ଖାଉଛି ନା, ଏମିତି କହୁଛନ୍ତି ଯେଉଁମାନେ, ସେ ବେଲପତ୍ର ମଧ୍ୟ ଆ ଭିତରେ ପଡ଼ୁଛି, କାହିଁକି ନା ଏଇଟା ସାର୍ଟିଫାଏ କରୁଛି ବୋଲି, ସହଯୋଗ ସହଜ କଥା ନାହିଁ, WHO ସାର୍ଟିଫାଏ କରୁଛି ମାନେ ସେ ସବୁ ଇନଗ୍ରେଡିଏଣ୍ଟକୁ ଭଲ ଭାବରେ ପରୀକ୍ଷା କରିକିରି ସାର୍ଟିଫାଏ କରୁଛି। ତେଣୁକରି ବେଲପତ୍ର ଆମ ବ୍ଲଡ୍ ସୁଗର ଲେବଲଟାକୁ କଣ୍ଟ୍ରୋଲ କରିବ। ଆଉ ଏ ହେଉଛି ତ୍ରିଦୋଷ ନାଶକ, ତିନିଟା ଦୋଷକୁ ମଧ୍ୟ ଇଏ ବେଲପତ୍ର ଭଲ କରିବ, ଆଉ ଇନ୍ସୁଲିନ୍ ମଧ୍ୟ ସିକ୍ରେସନ୍ କରୁଛି। ଆଉ ସେ ତାପରେ ଆସୁଛି ନିମ ମାନେ ଆମର ବେଲପତ୍ର ପରେ ଗୁଡ଼ୁଚି ଆସିଲା। ଗୁଡ଼ୁଚିର ଅଦର ନାମଟା ହେଉଛି ଗିଲୟ, ଗୁଡ଼ୁଚିର ଅଦର ନାମ ହେଉଛି ଗିଲୟ, ଯେଉଁଟାକି ରିଡ୍ୟୁସ୍ ଆମର ଷ୍ଟ୍ରେସ୍ ଲେବଲ, ଆମର ଷ୍ଟ୍ରେସ୍ ଲେବଲଟାକୁ ଇଏ ରିଡ୍ୟୁସ୍ କରିଦେଉଛି, ମାନେ ଏନହାନ୍ସିଂ ମାନେ ଆମର ବଢ଼େଇ ଦେଉଛି, ମାନେ ମାନେ ଇନକ୍ରିଜ୍ କରେଇ ଦେଉଛି, ଯେଉଁଟାକି ଇନ୍ସୁଲିନ୍ ଲେବଲଟାକୁ ଇନକ୍ରିଜ୍ କରେଇ ଦେଉଛି। ଆଉ କ'ଣ କରୁଛି, ଗ୍ଲୁକୋଜଟାକୁ ବ୍ରେକଡାଉନ୍ କରୁଛି, ବ୍ରେକଡାଉନ୍ କରିକିରି ସେ କ'ଣ କରୁଛି ନା ଆମର ମାନେ ଶରୀରରେ ସପ୍ଲାଏ କରୁଛି, ଯେଉଁଟାକି ତ୍ରିଦୋଷକ ନାଶକ ଇଏ ମଧ୍ୟ ଗୁଡ଼ୁଛି ମଧ୍ୟ। ଆଉ ଅଶ୍ୱଗନ୍ଧା ସେଇଟା ଦେଖିଥିଲେ, ବର୍ତ୍ତମାନ ଏଇଟା ହେଉଛି ଶୁଦ୍ଧ ଶିଲାଜିତ, ଆ ଭିତରେ ପଡ଼ୁଛି, ସୁଗର ରସରେ ପଡ଼ୁଛି, ସୁଗର ଟାବଲେଟ୍ରେ ପଡ଼ୁଛି। ଦେଖନ୍ତୁ ଇନକ୍ରିଜ କାହିଁକି ନା, ଇନ୍ସୁଲିନ୍ ଲେବଲଟାକୁ ଇଏ ଶିଲାଜିତ ମଧ୍ୟ ବଢ଼େଇ ଦେଉଛି, ଯେଉଁଟାକି ପେନକ୍ରିଆସର ଆମର ବିଟା ସେଲ୍ର ଇନକ୍ରିଜ ମାନେ ଇନ୍ସୁଲିନ୍ ଲେବଲଟାକୁ ସିଏ ବଢ଼େଇ ଦେଉଛି, ମାନେ ଯେଉଁଟାକି ଷ୍ଟ୍ରାଚ ଇଣ୍ଟୁ ଗ୍ଲୁକୋଜ ବ୍ରେକଡାଉନ୍ କରିଦେଉଛି, ଷ୍ଟ୍ରାଚକୁ ଗ୍ଲୁକୋଜରେ ପରିଣତ କରିଦେଉଛି, କିଏ, ଶୁଦ୍ଧ ଶିଲାଜିତ। ଆଉ ଗୋଟେ ଗୋଟେ ଅଜ୍ୱାଇନ, ଅଜ୍ୱାଇନ ବିଷୟରେ ତ ପ୍ରାୟ ସମସ୍ତେ ଜାଣିଛନ୍ତି, ଷ୍ଟାବିଲାଇଜ ଆମର ବ୍ଲଡ୍ ଗ୍ଲୁକୋଜକୁ ଷ୍ଟାବିଲାଇଜ କରିଦେବ, ତା ସହିତ ଡିକ୍ରିଜିଂ ଦା ପୋଷ୍ଟ ପ୍ରେନିଡାଲ ଆଣ୍ଡ ହାଇପର ଗ୍ଲାସେମିଆ, ଯେଉଁଟାକି କହିବାକୁ ଗଲେ ଯେଉଁମାନେ ଯେଉଁମାନେ ହାଇପର ଗ୍ଲାସେମିଆ ହେଇଯିବାକୁ ଯେଉଁମାନେ ପଳେଇ ଯାଉଛନ୍ତି, ସେ ହାଇପର ଗ୍ଲାସେମିଆକୁ ମଧ୍ୟ ରୋକିପାରିବ। ହାଇପର ଗ୍ଲାସେମିଆ କ'ଣ ପାଇଁ, ଦେଖନ୍ତୁ ଆମର ଏଇଟା ଆମେ କହୁଛେ ଆମର ଏଇଟା ବହୁତ ଲୋ ଲେବଲକୁ ନେବ ନାହିଁ, ଲୋ ଲେବଲ ଲବନି ନବନର ଅର୍ଥ କ'ଣ ହେଉଛି ନା, ଅଜ୍ୱେନ୍ ତା ଭିତରେ ଅଛି, ସେ ଅଜ୍ୱେନ୍ କ'ଣ କରିବ, ଲୋ ଲେବଲକୁ ନେବ ନାହିଁ। ଆଉ ମାନେ କହିବାକୁ ଗଲେ ନେକ୍ସଟ ହେଉଛି କାଲିମେଘ। କାଲିମେଘ ଗୋଟେ ଗୋଟେ ଫର ଡାଇବେଟିସ୍ ପାଇଁ ବୋଲି ମଧ୍ୟ, ବ୍ଲଡ୍ ସୁଗର ଲେବଲ୍ ପାଇଁ, ଆଉ ଇନକ୍ରିଜିଂ ଆମର ଇନ୍ସୁଲିନ୍ ଲେବଲ୍ଟାକୁ ମଧ୍ୟ ସେ କାଲିମେଘ ଆମକୁ ସପୋର୍ଟ କରୁଛି। ଆଉ ଲାଷ୍ଟ ପୁରା ଲିଷ୍ଟ ତ କହିପାରିବିନି, ସେଇଟା ହେଉଛି ତ୍ରିଫଳା।
ଆଉ ତ୍ରିଫଳା ତ ଉପର ମାନେ ଦେଖିଲେ ତ୍ରିଫଳା ତ ରିଡ୍ୟୁସ ଷ୍ଟ୍ରେସ୍ ଲେବଲ, ଇନକ୍ରିଜିଂ ଇନସୁଲିନ ଲେବଲ, ଇନସୁଲିନ ଲେବଲଟାକୁ ମଧ୍ୟ ଇଏ ବଢ଼େଇ ଦେଉଛି, ଇନଫ୍ଲାମେସନ ଆଉ ମାନେ ଫ୍ରମ୍ ଦା ଇନସୁଲିନ ରେଜିଷ୍ଟେନ୍ସ ମାନେ ଆମର ଯେଉଁ କହୁଛେ ଇନସୁଲିନ ତ ବାହାରି ପଡ଼ିଲା, ମାତ୍ର ଏ ଯେଉଁ ଇନସୁଲିନ ରେଜିଷ୍ଟେନ୍ସ ଯେଉଁ ହେଇଯାଉଛି, ସେ ଇନସୁଲିନ ରେଜିଷ୍ଟେନ୍ସରେ ଆମେ ଯେଉଁଟାକି ବ୍ଲଡ୍ ସୁଗର ମାନେ ଆମର ସୁଗରଟା ପହଞ୍ଚି ପାରୁନି ସେଲ୍ ପର୍ଯ୍ୟନ୍ତ, ସେ କାମ ତ୍ରିଫଳାଟା ବହୁତ ବଢ଼ିଆ ଭାବେ କରୁଛି। ସେଥିପାଇଁ ଆର ଇନଗ୍ରେଡିଏଣ୍ଟ ଆ ଭିତରେ ପକାଯାଇଛି, ଯେଉଁଟାକି ଆମର ସୁଗର ଟାବଲେଟ ବା ସୁଗର ରସ ଉପରେ ଏଇ ଏମିତି ଏଇଟା ହେଉଛି। ଏତେ ଇନଗ୍ରେଡିଏଣ୍ଟ ପଡ଼ିବା ଫଳରେ ଆମର ଶରୀର ଭିତରୁ ଗଲା କିଣି ଇନସୁଲିନ ସିକ୍ରେସନ ହେଲା, ଆଉ ମାନେ ମାନେ କ'ଣ ଯେ ଆମର ରେଜିଷ୍ଟାନ୍ସ ଆଉ ରହିଲା ନାହିଁ, ଯାହାଫଳରେ କି ଲୋକମାନେ ଆମର ଏଇ ଯେଉଁ ସୁଗର ରସ ଆଉ ସୁଗର ଟାବଲେଟ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଯଦି ୟୁଜ୍ କରିବେ, ତାହେଲେ ତାଙ୍କର ଇନସୁଲିନ ଲେବଲ ନର୍ମାଲକୁ ଆସିବ ବା ଇନସୁଲିନ ଲେବଲ ଇନକ୍ରିଜ କରିବ, ରେଜିଷ୍ଟାନ୍ସ ରେଜିଷ୍ଟାନ୍ସ ଆଉ ରହିବ ନାହିଁ, ଯାହାଫଳରେ କି ଇଜିଲି ସେଲ୍ ପାଖରେ ପହଞ୍ଚିଗଲା ପରେ ଆମକୁ ନିରୋଗୀ ହୋଇପାରିବା, ଯଦି ଆମେ ଡାଇବେଟିସରୁ ପୁରା ଫ୍ରି ହୋଇଯାଇପାରିବା। ଆଉ ମୁଁ ମଧ୍ୟ ଡାଇବେଟିସ ଛାଡ଼ିକିରି ଏଲୋପାଥି ମେଡିସିନ ଛାଡ଼ିକି ପୁରା 5.5 ବର୍ଷ 6 ବର୍ଷ ହେଲାଣି। ଥ୍ୟାଙ୍କ ୟୁ।